କରୋନା ମହାମାରୀ ସାରା ବିଶ୍ୱକୁ ଦୋହଲାଇ ଦେବା ସହିତ ଅସ୍ତବ୍ୟସ୍ତ କରି ପକାଇଛି। ମଣିଷ ସମାଜ ପାଇଁ ଏବେ ଭ୍ୟାକ୍ସିନ୍ ହିଁ କେବଳ ଏକମାତ୍ର ସଞ୍ଜୀବନୀ ପାଲଟିଛି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପର୍ଯ୍ୟାୟରେ ଲୋକେ ଭ୍ୟାକ୍ସିନ୍ ନେବାକୁ ଲୋକଙ୍କୁ ସଚେତନ କରାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବରଗଡ଼ ଜିଲ୍ଲାର ଅତାବିରାରେ ଏକ JCI ଅର୍ଗାନାଇଜେସନ୍ ତରଫରୁ ଭ୍ୟାକ୍ସିନ୍ ନେବା ପାଇଁ ଲୋକଙ୍କୁ କରାଯାଉଛି, ପ୍ରଚାର କରାଯାଉଛି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଭ୍ୟାକ୍ସିନ୍ର ସଚେତନତାକୁ ନେଇକି, କ'ଣ ରହିଛି ଏହାର ଉଦ୍ଦେଶ୍ୟ? ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ରେ ଦ୍ୱିତୀୟ ଲହରରେ ଗୋଟେ ବହୁତ ଲୋକମାନେ ବହୁତ ମରିଯାଉଛନ୍ତି। ସରକାର, ଓଡ଼ିଶା ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ସମସ୍ତେ ହିଁ ଭ୍ୟାକ୍ସିନ୍ ନେବା। ଏକମାତ୍ର ବିଶଲ୍ୟକରଣୀ ହେଉଛି ଭ୍ୟାକ୍ସିନ୍। ତାହେଲେ ଆମର ଉଦ୍ଦେଶ୍ୟ ହେଉଛି 18+ ଯେଉଁମାନେ ଅଛନ୍ତି ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମର ଆଜିର ଦୁନିଆରେ। ତା'ମାନେ ଆମେ ଯଦି କିଛି ହିସାବ ଭ୍ୟାକ୍ସିନ୍ ନେବାକୁ ବାଧ୍ୟ, ଯେକୌଣସି ହିସାବରେ ଆମେ ଭ୍ୟାକ୍ସିନ୍ ନେଉ, ସେ ସରଳୀକରଣ ହେଉ ଆର ଭ୍ୟାକ୍ସିନ୍ ନିଆଯାଉ। ଅନଲାଇନ୍ ଫନ୍ଲାଇନ୍ ସିଷ୍ଟମ୍ରେ କ'ଣ ହେଉଛି, ବହୁତ ଲୋକ କେତେ ଲୋକ ଗାଁ ଗହଳି ଲୋକମାନେ ପ୍ରୋବ୍ଲେମ୍ରେ ପଡ଼ିଯାଉଛନ୍ତି। ସେଥିଦୃଷ୍ଟିରୁ ଭ୍ୟାକ୍ସିନ୍ ଗୋଟେ ସରଳୀକରଣ ହେଉ, ଯେଉଁ ଜାଗାରେ ବି ଦିଆଯାଉ ସମସ୍ତଙ୍କୁ ଆସିଲା ମାନେ 18+ ଦେଖିଲା ମାନେ ସେମାନଙ୍କୁ ଭ୍ୟାକ୍ସିନ୍ ହିଁ ଦିଆଯାଉ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଜି ଯେଉଁ ହନୁମାନ ବେଶ ଧାରଣ କରିଛନ୍ତି ଏବଂ କେଉଁ କେଉଁ ଜାଗାକୁ ଏମାନେ ଯାଇଥିଲେ ଏବଂ ପ୍ରଚାର କରୁଛନ୍ତି, କେତେ ଜାଗାରେ ବୁଲୁଛନ୍ତି? ଏଇଟା ଗତ ଥର ଆମେ କ'ଣ କରିଥିଲୁ, ଗୋଟେ ଜମ ଉପରେ ପ୍ରୋଗ୍ରାମ କରିଥିଲୁ। ସେକେଣ୍ଡ ଟାଇମ୍ ଆମେ ଏପଟେ ଭ୍ୟାକ୍ସିନ୍ ଉପରେ ଯେଉଁ ପ୍ରୋଗ୍ରାମ କରିଛୁ, ଯିଏ ହନୁମାନ ବାହାରିଛନ୍ତି ସେ ହେଉଛନ୍ତି କୃଷ୍ଣ ମେହେର, ସେ ପ୍ରଫେସନାଲ୍ ଆର୍ଟିଷ୍ଟ ଗୁଡ଼ାକ। ଆଉ ଯିଏ ଚକୁଲିଆ ପଣ୍ଡା ବାହାରିଛନ୍ତି ସେ ହେଉଛନ୍ତି ହୃଦାନନ୍ଦ ଗଡ଼ୁଆ। ଆମର ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବୁ ଯେ ଆମେ ସମସ୍ତେ ଭ୍ୟାକ୍ସିନ୍ ନେବାକୁ ପଡ଼ିବ, ଏଇଟା ଆମର ଚିନ୍ତାଧାରା। ସିଧାସଳଖ ଯେଉଁ ହନୁମାନ ବାହାରିଛନ୍ତି ଆମେ ତାଙ୍କର ମଧ୍ୟ ପ୍ରତିଜ୍ଞା ନେବା। ଆଜି ଯେଉଁ ହନୁମାନ ରୂପ ଆପଣ ଧାରଣ କରିଛନ୍ତି, ଲୋକଙ୍କୁ କିପରି ଭାବରେ ସଚେତନ କରୁଛନ୍ତି? ଜୟ ଶ୍ରୀରାମ। ସମସ୍ତେ ସତ୍ୟ ଧର୍ମରେ ଚାଲିବା, ପିତାମାତାଙ୍କର ସେବା କରିବା ଏବଂ ଯେଉଁ ସରକାର ବାହାର କରିଛନ୍ତି ଭ୍ୟାକ୍ସିନ୍ଟା ସମସ୍ତେ ଗ୍ରହଣ କରିବା, ଜୀବ ହତ୍ୟା ବନ୍ଦ କରିବା, ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଲ ହେବ। ଜୟ ଶ୍ରୀରାମ। ଶୁଣ ଶୁଣ ସାଧୁ ଜନ ଭାଇ ମନ କର୍ମ, କରୋନାର ଘର ଭାଇ ଜଳକ୍ଷଣ ମାନ, ସର୍ଦ୍ଦି ଖାସି ଭାଇ ଭାଇ ହେଉଥିଲେ ଜ୍ୱର, ଡାକ୍ତରଖାନାକୁ ଯାଇ ପରୀକ୍ଷା କର, ଜନଗହଳିକୁ ଭାଇ କେବଳ ଯିବ, ସାବୁନର ହାତ ମୁହଁ ସଫା କରୁଥିବ। ଏସବୁ ବାର୍ତ୍ତା ମାନ ଆମେ ଜନସମାଜକୁ ବୁଝାଇବା ସକାଶେ ଅନୁରୋଧ କରୁଛୁ ଯେ ଆଜିକାଲି ଏ ଯେଉଁ କରୋନା ମହାମାରୀର ସମସ୍ୟାରେ ଯେନ୍ତା ବାଛିଛୁ, ସେନ୍ତା ତାମାନେ ଯେନ୍ ଖାଇବାର୍ ଲାଗି ମୁଠେ ଯେନ୍ତା ଜରୁରୀ ହେଲାନ, ଯେ କରୋନା ମହାମାରୀରୁ ବାଛବାର୍ ଲାଗି ମାନେ ଭ୍ୟାକ୍ସିନ୍ ନେବାର ଜରୁରୀ ହା ବୋଲିକିରି ଆମେ ଜନସମାଜକେ କିଛିଟା ସଚେତନା ଦଉଛୁ ଆର୍ ନିବେଦନ କରୁଛୁ ଯେ ଆଜ୍ଞାମାନେ ସମସ୍ତେ ଶୁଣୁନ୍ ବୁଝୁନ୍, ଆଉ ସମସ୍ତେ କରୋନା ମହାମାରୀ ଟୀକା ନେଇକିରି ସୁରକ୍ଷିତ ରହୁନ୍। ଆର୍ ଯେନ୍ ଜନଜୀବନ କ୍ଷତି ହେଉଛେ ବା ଯୁବାନ ବୁଢ଼ା ପର୍ଯ୍ୟନ୍ତ ବୟସ ସୀମା କିଛି ନାନ, ଜୀବନ ହାନି ହେଉଛେ, ମା କାନ୍ଦୁଛେ ପୁଅ ପାଇଁ, ପୁଅ କାନ୍ଦୁଛେ ଝିଅ ପାଇଁ, ତ ଏଇ କାନ୍ଦବାର ଗଣବାର ବନ୍ଦ ହେବାର ଲାଗି ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଆଉ ତାର୍ ଲାଗି ତ ଯୁଗରେ ଯେନ୍ ଲକ୍ଷ୍ମଣ ଦେବନ ଦିନେ ଅଚାନକ ମୂର୍ଚ୍ଛିତ ଅବସ୍ଥାରେ ଥିଲେ, ଆଉ ସେଇଟା ଗନ୍ଧମର୍ଦ୍ଧନ ପର୍ବତ ନିଜ ପବନପୁତ୍ର ହନୁମାନ ବୀର ଧରିକିରି ଆସିକିରି ବିଶଲ୍ୟକରଣୀ ରୂପରେ ଯେନ୍ ଦେଇଥିଲେ, ଆର୍ ଲକ୍ଷ୍ମଣ ନ ପାହୁ ରାତି ନମରୁ ପ୍ରତି ସେଇ ସମୟରେ ଲକ୍ଷ୍ମଣକୁ ଯେନ୍ତା ବଞ୍ଚାଇଥିଲେ ବୀର ହନୁମାନ, ସେ ବିଶଲ୍ୟକରଣୀଟା ଆଜି ସରକାର ଆମକୁ ଆଣିକିରି ଦେଇଛନ୍, ଆର୍ ଆମେ ସମସ୍ତେ ଭଲ ହମା ବୋଲିକିରି ଆମେ ଏଇଟା ଜନସମାଜକେ କିଛି ସଚେତନ ଦେଉଛୁ। ଆଜ୍ଞା, ବିଶେଷ ରୂପେ ଯେଉଁ ଶୁଣୁଥିଲେ ପ୍ରତିଜ୍ଞା ରଖୁଥିଲେ ଯେ ସମସ୍ତେ ଯେହେତୁ ଭ୍ୟାକ୍ସିନ୍ ଏବେ ସଞ୍ଜୀବନୀ ପାଲଟିଛି ସମସ୍ତଙ୍କ ପାଇଁ, ତ ସମସ୍ତେ ଯେଉଁ ଏଇ ସଞ୍ଜୀବନୀ ଭ୍ୟାକ୍ସିନ୍କୁ ନିଅନ୍ତୁ, ନିଜେ ମଧ୍ୟ ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ଏମାନେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ବରଗଡ଼ ଅତାବିରାରୁ ମନୀଷ ଶର୍ମା, ଅର୍ଗସ୍ ନ୍ୟୁଜ୍।